ଜୟ ଜଗନ୍ନାଥ। ସବୁବେଳେ ପିଲାମାନେ ଭୁଲ ହେଇନଥାନ୍ତି। ସବୁ ପିଲା ଦୁନିଆରେ ଖରାପ ନୁହନ୍ତି କି ସବୁ ବାପା ମା ବି ଖରାପ ନୁହନ୍ତି। କିନ୍ତୁ ଆମେ ମନରେ ଗୋଟେ ସ୍ଥିର କରି ନେଇଥାଉ, କିଛି ବି ହେଲେ ପିଲାମାନଙ୍କୁ ଖରାପ ଭାବି ବହୁତ କିଛି ଖରାପ କହି ଗାଳି ଦଉ। ମୋ ମତରେ ପ୍ରତ୍ୟେକ ଘଟଣାରେ, କେବଳ ଏ ଘଟଣା ନୁହେଁ, ପ୍ରତ୍ୟେକ ଘଟଣାରେ ଆମେ ଦୁଇ ପକ୍ଷର କଥା ଶୁଣି ଜାଣି ମନ୍ତବ୍ୟ ଦେବା ଉଚିତ। କେବେ ଭାବିଲେ ବୁଝିବାକୁ ଚେଷ୍ଟା କରିଛନ୍ତି ସେଇ ବାପା ମାଙ୍କ ଅତୀତ, ସେମାନଙ୍କର ଭୂମିକା କ'ଣ ଥିଲା ସେମାନଙ୍କ ପିଲାମାନଙ୍କ ପ୍ରତି, କିମ୍ବା ସେମାନେ ତାଙ୍କ ବୟସ ବେଳେ ତାଙ୍କ ବାପା ମା ପରିବାର ପ୍ରତି ବ୍ୟବହାର କାର୍ଯ୍ୟ ଯାହା ସେ ପିଲା ଛୋଟବେଳୁ ଦେଖି ଆସିଥିବ, ସେ ସେଇ ସଂସ୍କାର ପାଇଲା, ସେଇ ହିସାବରେ ତା ବୟସରେ କାର୍ଯ୍ୟକାରୀ କଲା। ପିଲାମାନେ ବି ବହୁତ କିଛି କଷ୍ଟ ତାଙ୍କ ଜୀବନରେ ସହିଥାନ୍ତି, ବହୁତ କିଛି ତ୍ୟାଗ ସେମାନେ ବି କରିଥାନ୍ତି, କିନ୍ତୁ ସେସବୁ କେହି ବୁଝନ୍ତି ନାହିଁ। ବାପା ମାଙ୍କ ପରିସ୍ଥିତି ପାଇଁ ଗୋଟେ ଭଲ ପଢୁଥିବା ପିଲା ତା ସ୍ୱପ୍ନକୁ ମାରିଦିଏ, ତା ଜୀବନର ବହୁତ କିଛି ଇଚ୍ଛାକୁ ସେ ମାରି ଚାଲିଥାଏ। ସାଙ୍ଗମାନଙ୍କ ପାଖରେ ସେ ବି ବହୁତ ଥର ଲଜ୍ଜିତ ହେଇଥିବ। ସେମାନଙ୍କ ଭଳି ଅୟସାରାମ ଜୀବନ ସେ କାଟିପାରେ ନାହିଁ। ତାର କ'ଣ ଇଚ୍ଛା ନଥାଏ ସେସବୁ ପାଇଁ? ବାପା ମା ତ ବହୁତ ଥର ନିଜ ଛୁଆ ଭିତରେ ପାର୍ଥକ୍ୟ କରିଥିବେ, କେତେବେଳେ ଶିକ୍ଷା ଦୃଷ୍ଟିକୋଣରୁ ତ କେତେବେଳେ ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ, କେତେବେଳେ ବନ୍ଧୁବାନ୍ଧବ, ସମ୍ପର୍କୀୟ, ପଡ଼ୋଶୀ ପିଲାଙ୍କ ସହିତ ତୁଳନା କରିଥିବେ। କିନ୍ତୁ ଗୋଟେ ପିଲା କେବେ ତା ବାପା ମାଙ୍କୁ କାହା ସହିତ ତୁଳନା କରିନଥାଏ। ସେତେବେଳେ କ'ଣ ତାକୁ କଷ୍ଟ ହେଇନଥାଏ? ସେ ତା ମନରେ କଥା ମନରେ ମାରି ଦେଇଥାଏ, କାଳେ ବାପା ମାଙ୍କୁ ଖରାପ ଲାଗିବ। ଯେମିତି ଗଛ ଲଗାଇବେ ସେମିତି ଫଳ ହେବ, ସେମିତି ଖାଇବେ। ପିଲାମାନଙ୍କୁ ଶିକ୍ଷା ସହିତ ସଂସ୍କାର ବି ଦିଅନ୍ତୁ। ବହୁତ ବାପା ବି ଅଛନ୍ତି, ସେମାନେ ଜୀବନରେ ନିଜ ପରିବାର ପାଇଁ କିଛି କରିନଥାନ୍ତି, ବରଂ ତାଙ୍କ ଖରାପ କର୍ମ ଗୁଣ ପାଇଁ ପରିବାର ବହୁତ କଷ୍ଟରେ ଜୀବନ କାଟିଥାନ୍ତି। ସେମାନଙ୍କ ପିଲା ବହୁତ ବାଧାବିଘ୍ନରେ ମଣିଷ ହେଇଥାଏ। ତେଣୁକରି କେବେ ଜଣକୁ ଦୋଷ ଦିଅନ୍ତୁ ନାହିଁ। ଦୁଇପକ୍ଷ କଥା ଶୁଣି ବାସ୍ତବ ସତ୍ୟତା ଜାଣି ବିଚାର କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।